କୋଟିଏରେ ଆନ୍ଧ୍ରର ଦାଦାଗିରି ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ। ଘାଇ ପରେ ସରକାରଙ୍କ ବାଲିବସ୍ତା ପକାଇବାକୁ ଉଦ୍ୟମ, ସବୁ ସରିବା ପରେ ଲୋକ ଦେଖାଣିଆ ପରିଦର୍ଶନ ବି। ଆଗରୁ କେଉଁଠି ଥିଲେ ରାଜ୍ୟ ସରକାର, କାହିଁକି ଆନ୍ଧ୍ରକୁ ଦେଉନଥିଲେ ମୁତଳ ଜବାବ, କାହିଁକି କୋଟିଆ ପୁଞ୍ଜକୁ କରିଥିଲା ଅଣଦେଖା, ଆଉ ନେଡ଼ିଗୁଡ଼ କହୁଣୀକୁ ଗଲା ପରେ ସ୍ଥିତି ଅନୁଧ୍ୟାନ ପାଇଁ କୋଟିଆରେ ପହଞ୍ଚିଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ଗ୍ରାଉଣ୍ଡକୁ ଯାଇ କରିଛନ୍ତି ସ୍ଥିତି ଅନୁଧ୍ୟାନ, ଆଉ ପ୍ରତିଶ୍ରୁତି ଦେଇଛନ୍ତି କୋଟିଆ ପଞ୍ଚାୟତ ପାଇଁ ନିଯୁକ୍ତି ହେବେ ସ୍ୱତନ୍ତ୍ର RI, ଆଉ ଆଗକୁ କେମିତି ବିକାଶମୂଳକ କାମ ଜୋରଦାର ହେବ ସେଥିପାଇଁ ଦିଆଯିବ ଦୃଷ୍ଟି, ଆଉ ଏଥିରେ SHG ମାନଙ୍କୁ ସାମିଲ କରାଯିବ। ଏହା ସହ କୋଟିଆରେ କଫି ଚାଷକୁ ପ୍ରୋତ୍ସାହନ ଦିଆଯିବ। ଦେଖନ୍ତୁ, ମୁଁ ଆସିଥିଲି ବେସିକାଲି ଏଠି କେତେ ଗାଁରେ ଅନସର୍ଭେଡ଼ ଆମର ଯେଉଁ ହେଇଛି ଭିଲେଜ୍, ଆମେ ସେଠି ସର୍ଭେ କରିବୁ। ନମ୍ବର ଟୁ, ଆଉ କିଛି ପଟ୍ଟା ଦେବାର ଅଛି 100 କିଛି ଲୋକଙ୍କୁ, ସେ ପଟ୍ଟା ଆମେ ଦେବୁ, ସେଥିପାଇଁ ଏକ୍ସପେଡାଇଟ୍ କରିବାକୁ କହିଲି। ସ୍ପେସିଫିକାଲି କୋଟିଆ GP ପାଇଁ ଗୋଟେ RIକୁ ଆମେ ଦେଲୁ। ଆଗରୁ ସେ 2-3 GP ଦେଉଥିଲେ, ମୁଁ କହିଲି ନାହିଁ, କେବଳ କୋଟିଆ GPରେ ଜଣେ RI ରହିବେ, ଏବଂ ସେ ତାଙ୍କର ଯେତେ ଜମି ଜମା ସମ୍ବନ୍ଧୀୟ ଯାହା ବି କିଛି ଇସ୍ୟୁ ଥିବ କଫି ଚାଷରେ ଇନଭଲ୍ଭ ହେବ। SHG ମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ, ପୋଲଟ୍ରି ହଉ, ଇଏ ହଉ, ଆପଣଙ୍କର ଗୋଟ୍ରି ହଉ, ଯେକୌଣସି ଆକ୍ଟିଭିଟିଜ ଆମର ଚାଲିଛି, ଆପଣଙ୍କର ହର୍ଟିକଲଚର ଆକ୍ଟିଭିଟିଜ, ସବୁଥିରେ ତାଙ୍କୁ ଇନଭଲ୍ଭ କରାଯାଉଛି। ବିବାଦୀୟ କୋଟିଆ ପୁଞ୍ଜ ସ୍ଥିତି ଜାହିର କରୁଛି ଆନ୍ଧ୍ରର ଜଗନ ସରକାର। କୋଟିଆରେ ବଣ୍ଟା ଯାଉଛି ଆନ୍ଧ୍ର ସରକାରଙ୍କ ଯୋଜନା, ଭତ୍ତାଠାରୁ ଆରମ୍ଭ କରି ଘର ଯାଏ ଆନ୍ଧ୍ର ସରକାର ଏଠି ଓଡ଼ିଶାର ଲୋକଙ୍କୁ ବାଣ୍ଟୁଛନ୍ତି, ଆଉ ଓଡ଼ିଶାବାସୀ ଏବେ ପାଲଳିଛନ୍ତି ଆନ୍ଧ୍ର ସରକାରଙ୍କ ଯୋଜନାର ହିତାଧିକାରୀ। ଏପରିକି କିଛି ଦିନ ତଳେ ଖୋଦ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନ୍ଦ୍ରା କୋଟିଆରେ ପହଞ୍ଚି ଭତ୍ତା ବାଣ୍ଟିଥିଲେ, ଆଉ ତାଙ୍କୁ କୋଟିଆବାସୀ ବାଜା ବଜାଇ କରିଥିଲେ ସ୍ୱାଗତ। ତେବେ ଆଜି ରାଜ୍ୟ ସରକାରଙ୍କ ଅଧିକାରୀ ଯାଇ ଲୋକଙ୍କ ସହ ଆଲୋଚନା କରିଥିବାରୁ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ଆମେ କେମିତିକି ଆମର କୋଟିଆ GPରେ ଆମମାନଙ୍କର ବର୍ଷା ଦିନ ଘର ଗଳି ଯାଉଛି, ଆମେ ଯେମିତିକି ସୁରକ୍ଷିତ ପାଇବୁ, ଆମମାନଙ୍କୁ ଗୋଟେ ଗୋଟେ ବିଜୁ ପଟ୍ଟନାୟକ ଘର ଦେଲେ ଆମେ ଖୁସି ହେଇଥାନ୍ତୁ। ଯେମିତି ରାସ୍ତାଘାଟ ନେଇକି, ପାଣି ଜଳ ନେଇକି, ଯେତେ ଜଲ୍ଦି ସମ୍ଭବ କରାଯାଉ ବୋଲିକି ମୁଁ ଦାବି କରିଥିଲି। ଏବଂ ଏବେ ଆମ ସ୍କୁଲରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଯେଉଁ ପିଲାମାନେ ଯେଉଁଟାକି ଆମ ଡଳିଆ ଗଜିପଦର ହଲ୍ ବାଣ୍ଡିଙ୍ଗ ଏସବୁ ଅଛି, ସେମାନେ ମାନେ ଆଡ଼ମିସନ୍ କରିପାରୁନାହାନ୍ତି, ସେମାନଙ୍କୁ ବି କିଛି ସୁବିଧା ଦିଆଯାଉ, ସେମାନଙ୍କୁ ବି ଆଡ଼ମିସନ୍ କରାଯାଉ, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ସେ ପିଲାମାନଙ୍କର। ଆହୁରି ଆମ ହସ୍ପିଟାଲରେ ବି ପାଣି ଅସୁବିଧା ଅଛି, ଏବଂ କରେଣ୍ଟ ବି ଯିବା ଆସା ହେଉଛି, ସେଥିପାଇଁ ବି ଟିକେ ମାନେ କ'ଣ ସୁବିଧା ଜଲ୍ଦି କରନ୍ତୁ ବୋଲି କହିଥିଲି। ଏବଂ ଘର ମାଣ୍ଡିଙ୍ଗରେ ବି ସ୍ଥାନୀୟ ପଟା ଜଲ୍ଦି ଯେତେ ସମ୍ଭବ ହେବ ଜଲ୍ଦି ଦିଆଯାଉ ବୋଲିକି ମୁଁ ଦାବି କରିଥିଲି। ସୀମାନ୍ତ କୋଟିଆରେ ଆନ୍ଧ୍ର କରୁଛି ଦାଦାଗିରି, ହେଲେ ଓଡ଼ିଶା ସରକାର ଚୁପ, ଆଉ ଏବେ ଆକ୍ଟିଭ ହୋଇଥିବା ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଆନ୍ଧ୍ରର ଅନୁପ୍ରବେଶ ପରେ ପାଦ ପଡ଼ିଲା ରାଜ୍ୟ ସରକାରଙ୍କର। ଗୋଟିଏ ପଟେ ଆନ୍ଧ୍ର ଅନୁପ୍ରବେଶ କରିବା ଏବଂ ବିଭିନ୍ନ ଯୋଜନାକୁ ସାମିଲ କରିବା ପାଇଁ ବର୍ଷାରେ ଭିଜିକି ରାଜନ ଦ୍ୱାରା ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଅପରପକ୍ଷରେ ଯଦି ଆମେ କହିବା, ଆଜି ରାଜସ୍ୱ ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କର ଗସ୍ତରେ କୋଟିଆବାସୀ ଦୁଃଖ ପ୍ରକାଶ କରିଛନ୍ତି। ଆବାସ ଯୋଜନାରେ ବଞ୍ଚୁଥିବା ଲୋକ ଯେତେବେଳେ ମାର୍ଗକୁ ଡାକିଥିଲେ, ମାର୍ଗ ଭିତରେ ନ ପଶି ପଞ୍ଚାୟତ କାର୍ଯ୍ୟାଳୟରେ ପଶିକି ଚାଲିଯାଇଥିଲେ। ୟାକୁ ନେବେ ବଡ଼ ପ୍ରଶ୍ନ, କାହା ସ୍ୱାର୍ଥରେ ଆସୁଛି ଯୋଜନା ଏବଂ କୋଟିଆବାସୀଙ୍କ ପାଖରେ କେବେ ପହଞ୍ଚୁଛି ଯୋଜନା, ୟାକୁ ନେବେ ବଡ଼ ପ୍ରଶ୍ନ। ଗ୍ରାଉଣ୍ଡ ଜିରୋରୁ ଗୋପାଳ ପାଣ୍ଡେଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।